ପଣସ ତରକାରୀ ତ ବହୁତ ପ୍ରକାର ଖାଇଥିବେ, ଆଉ ମୋ ଷ୍ଟାଇଲରେ ଥରେ ବନେଇକି ଦେଖନ୍ତୁ, ବହୁତ ହି tasty and super delicious. Hello, hi, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ଆଜିର ଏଇ ନୂଆ ବ୍ଲଗ୍ଟିକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି ଗୋଟେ ଭଲ ଡେଲିସିୟସ୍ ରେସିପି, ଯେଉଁଟାକି ହେଉଛି ପଣସ କଠା ତରକାରୀ। ଆଉ ଏଇଟା ପୁରା ଇଜି ଷ୍ଟାଇଲରେ, ଘରେ ମିଳୁଥିବା ଜିନିଷରେ। ବହୁତ ପ୍ରକାର ତ ଆପଣମାନେ ବନେଇଥିବେ ପଣସ କଠା ତରକାରୀ, ଥରେ ମୋ ଷ୍ଟାଇଲରେ ବନେଇକି ଦେଖନ୍ତୁ ଆଉ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଏଇଠି ମୁଁ ପଣସକୁ କାଟି ନେଇଛି। ଆପଣମାନେ ଆପଣମାନଙ୍କ ହିସାବରେ କାଟିପାରିବେ। ମୁଁ ଏଠି ବଡ଼ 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 ମୁଣ୍ଡା କରି କାଟିଛି। ଆଉ ଆପଣମାନେ ଚାହିଁଲେ ସିଟି ବି ମାରିପାରିବେ, 2ଟା ସିଟି ମାରିନେବେ। ଆଉ ମୁଁ ଏଠି ମାନେ ସିଝେଇ ନେଉଛି, ବେଶୀ ସିଝେଇ ନୁହଁ, ବାସ୍ ଖାଲି ଟିକେ ସିଝିବ। ଯେମିତିକି ମାନେ ସିଝିବାକୁ ବହୁତ ଟାଇମ୍ ଲାଗେ, ତ ସେଥିପାଇଁକା ଆଗେ ସିଝେଇ ନେଉଛି। ଆଉ ମୁଁ କିଛି ଆଳୁ ବି କାଟି ନେଇଛି, ସେଟାକୁ ମୁଁ ଭାଜି ନେବି। ତାପରେ ପଣସଟା ଆପଣମାନେ ଆପଣମାନଙ୍କୁ ଯଦି ସିଟି ମାରୁଛନ୍ତି, ଏକା ସାଙ୍ଗରେ ବି ଆଳୁ ଆଉ ପଣସ କଠାକୁ ବି ସିଟି ମାରିପାରିବେ ଆପଣମାନଙ୍କ ହିସାବରେ। କିନ୍ତୁ 2ଟା ପଣସ କଠା ସିଟି ମାରିଲେ ବେଶୀ ସିଝିବନି ଆଉ ଭଲସେ ବି ମାନେ ମସଲାଟା ଯିବ। ତ ଏଇଠି ମୁଁ ସିଝେଇ ଦେଇକି ଆଳୁକୁ ମୁଁ ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ମୁଁ ଭାଜି ନେଇଛି। ଆଉ ଘୋଡ଼େଇ ଘୋଡ଼େଇ ଭାଜିଲେ ଟିକେ ସିଝିଯିବ ଆଉ ତରକାରୀରେ ବି କମ୍ ସମୟ ଭିତରେ ତରକାରୀଟା ହେଇଯିବ। ତ ଏଇଠି ଦେଖନ୍ତୁ, ମାନେ ଆଳୁଟା ମୋର ହେଇଯାଇଛି ଆଉ ଟିକେ ମାନେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ମାନେ ତ ସେଥିପାଇଁକା ମୁଁ ଏଇଠି କାଢ଼ି ନେଉଛି ଆଳୁକୁ। ଆପଣମାନେ ଦେଖିକି କାଢ଼ିବେ, ଯଦି ବି ସିଝି ନଥିବ ଟିକେ ଲୋ ଫ୍ଲେମ୍ କରିକି ଆଉ ଟିକେ ସିଝେଇ ନେବେ, କାହିଁକିନା ତରକାରୀ ହେଲା ବେଳକୁ ଟିକେ ଭଲସେ ସିଝିଯିବ। ଆଉ ଏଇଠି ମୁଁ ପଣସ କଠାକୁ ବି କିଛି ଭାଜି ନେଇଛି। ଆପଣମାନେ ଆପଣମାନଙ୍କ ହିସାବରେ ଭାଜି ପାରିବେ। ଯେଉଁମାନେ ବି ଅଳ୍ପ ଭାଜିବାକୁ ଚାହୁଁଛନ୍ତି, ସେମାନେ ଅଳ୍ପ ଭାଜି ପାରିବେ। ଆଉ ଯେଉଁମାନେ ବି ଚାହୁଁଛନ୍ତି ପୁରା ଏଇଟାକୁ ପୁରା ବି ପୁରା କଲର୍ ହେଲା ପର୍ଯ୍ୟନ୍ତ ଭାଜିବା ପାଇଁକା, ତ ସେମିତି ଭାଜି ପାରିବେ ଆପଣମାନଙ୍କ ହିସାବରେ। ତ ଏଇଠି ମୋ ଷ୍ଟାଇଲରେ ମୁଁ ବେଶୀ ଭାଜିବିନି କି ବେଶୀ ବି କଞ୍ଚାଳିଆ ରଖିବିନି, ଯେହେତୁ ମୁଁ ସିଝେଇଛି। ତ ଏଇଠି ମୁଁ ବାସ୍ ଖାଲି ଟିକେ ତା'ର ଫ୍ଲେଭରଟା ଆଣିବା ପାଇଁକା ଏଇଠି ବାସ୍ ଖାଲି ମୁଁ ଟିକେ ଭାଜି ନେଉଛି। ଆପଣମାନେ ଆପଣମାନଙ୍କ ହିସାବରେ ଭାଜି ପାରିବେ। ଦେଖନ୍ତୁ, ଏଇଠି ମାନେ ବେଶୀ ବି ମୁଁ ଭାଜିନି, ବାସ୍ ଅଳ୍ପ ହିଁ ଭାଜିଛି। ଆଉ ଏମିତି ଅଳ୍ପ ଭାଜିଲେ ଟେଷ୍ଟଟା ଭଲ ଆସେ। ଆଉ ଯେଉଁମାନଙ୍କର ପସନ୍ଦ ନୁହଁ, ବହୁତ ଟିକେ ଭାଜିବା ପସନ୍ଦ, ତ ସେମାନେ ତାଙ୍କ ହିସାବରେ ଭାଜି ପାରିବେ। ଏଇଠି ମୁଁ ତେଲ ଥିଲା ତ ଆଉ ଟିକେ ଅଳ୍ପ ତେଲ ଦେଇକି ମୁଁ ଏଠି କିଛି ଗୋଟା ମସଲା ଆଡ଼୍ କରିଦେଉଛି। ଆଉ ଏଠି ଅଛି ଇଲାଇଚି ଆଉ ଗରମ ମସଲା ଆଉ ତେଜପତ୍ର। ଆପଣମାନେ ଯଦି ବି ଅଛି ମେଥି ପତ୍ର ଦେଇପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ମୋ ପାଖରେ ଯେହେତୁ ମେଥି ପତ୍ର ନାହିଁ, ତ ମୁଁ ସେଠି ଆଡ଼୍ କରିନି। ଆଉ ଏଇଠି କିଛି ଗୋଟା ମସଲା ଦେଇଥିଲି, କିଛି ଧନିଆ ଆଉ ସାହି ଜିରା ମୁଁ ଦେଇଥିଲି। ଆପଣମାନେ ଜିରା ବି, ଖାଲି ବି ଜିରା ଦେଇପାରିବେ। ଆଉ କିଛି କଳା ଜିରା ବି ପକାଇଥିଲି। ଆଉ ଏଠି ମୁଁ ପିଆଜ ଗୋଟେ ଆଡ଼୍ କରିଛି। ଆପଣମାନେ ଚାହିଁଲେ ଏଟାକୁ ବାଟିକି ବି ଦେଇପାରିବେ। ମୁଁ ବାଟିକି ଦେଇନି। ଟମାଟରକୁ ବି କିଛି କାଟି ରଖିଛି। ଆପଣମାନେ ଚାହିଁଲେ ଟମାଟର ପିଆଜକୁ ବାଟିକି ବି ଦେଇପାରିବେ। ଆଉ କିଛି କାଜୁ ବାଦାମ ବି ପକାଇ ପାରିବେ, କାଜୁ ବାଟିକି ବି କିଛି ଦେଇପାରିବେ। କିନ୍ତୁ ମୁଁ ସେଇଟାକୁ ସ୍କିପ୍ କରିଦେଇଛି, କାହିଁକିନା ନର୍ମାଲି ଘରେ ଆମ ଗାଁ ଘରମାନଙ୍କରେ ଏଇଟା ମିଳେନି। ମାନେ କାଜୁ ଏତେ ଜିନିଷ ଦେଇକି ବନେଇବାଟା ସେଇଟା ପସିବଲ୍ ନୁହଁ। ତ ସେଥିପାଇଁକା ମୁଁ ସିମ୍ପଲ୍ ୱେରେ ବନେଇଛି। ସିମ୍ପଲ୍ ୱେରେ ବନେଇ ଯେମିତିକି ଘରେ ନର୍ମାଲ୍ ଜିନିଷରେ ଏଇଟା ମିଳିଯିବ। ଆଉ ଏଇଠି ମୁଁ ନେଇଛି କିଛି ଗରମ ମସଲା, ଲୁଣ। ଯେହେତୁ ମୁଁ ପକାଇଲା ବେଳେ ଲୁଣ ପକାଇଥିଲି ସିଝେଇଲା ବେଳେ ପଣସ କଠାକୁ, ତ ଆପଣମାନେ ଆପଣମାନଙ୍କ ହିସାବରେ ନେଇପାରିବେ। ଧନିଆ ଗୁଣ୍ଡ ଆଉ କିଛି ଗରମ ମସଲା, ହଳଦୀ ଗୁଣ୍ଡ ଆଉ ଲୁଣ, ବାସ୍। ଲଙ୍କା ଗୁଣ୍ଡ ଆପଣମାନଙ୍କ ଆପଣମାନଙ୍କ ହିସାବରେ ନେବେ। ରାଗ ଯେଉଁମାନେ ଖାଉଛନ୍ତି ଆଉ ସେମାନେ ରାଗ ଦେଇପାରିବେ। ଆଉ କଲର୍ ଗୁଣ୍ଡ ପାଇଁ କାଶ୍ମୀରୀ ଗୁଣ୍ଡ ଦେଇପାରିବେ। କିନ୍ତୁ ଏଇଥିରେ କଲର୍ଟା ବହୁତ ହି ବଢ଼ିଆ ଆସିବ, କିଛି କଥା ନାହିଁ। ଯଦି ରାଗ ଚାହୁଁଥିବେ ତ ଆଉ ଟିକେ ଆଡ଼୍ କରିପାରିବେ, କିଛି ଅସୁବିଧା ନାହିଁ। ମୁଁ ଏଠି ବେଶୀ ରାଗ ନେଇନି, କାହିଁକିନା ମୁଁ ରାଗ ଖାଇପାରେନି। ତ ସେଥିପାଇଁକା ମୁଁ କମ୍ ଲଙ୍କା ନେଇଛି। ଏଇଠି ମୁଁ କଟା କିଛି ଟମାଟର ନେଇଛି। ଆପଣମାନେ ଚାହିଁଲେ ଏଇଟାକୁ ବାଟିକି ବି ନେଇପାରିବେ। ତ ମୁଁ ଏଠି ବାଟିନି, ମୁଁ ଏମିତି ଦେଇ ମାନେ ନେଇ ଦେଇଛି। କ'ଣ ମସଲାଟା କଷି ହେଇଯିବ, ଟମାଟର ବି ଭଲସେ ହେଇଯିବ। ତ ଏଇଠି ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ, ନା କି ବହୁତ ସ୍ଲୋ ରଖିବେ, ନା କି ବହୁତ ଫାଷ୍ଟ ରଖିବେ। ଆଉ ଏଇଟା ହିଁ ବହୁତ ଇମ୍ପୋର୍ଟାଣ୍ଟ। ମସଲା ଯେହେତୁ ବହୁତ କଷିବା ଦରକାର, ତ ବେଶୀ ସ୍ଲୋ କରିବେନି, ବାସ୍ ମିଡ଼ିୟମ୍ ହିଁ ରଖିବେ। ଏମିତି 5 ମିନିଟ୍ ଆପଣମାନେ ଘୋଡ଼େଇ ବି ଚାହିଁଲେ ମସଲାଟାକୁ କଷି ପାରିବେ। ଆପଣମାନେ ଆପଣମାନଙ୍କ ହିସାବରେ କଷିବେ, ତେଲ ବାହାରିବା ପର୍ଯ୍ୟନ୍ତ କଷିବେ। ଆଉ ମସଲାଟା ହେଉଛି ମେନ୍, ମାନେ ଜିନିଷ ହେଉଛି ମସଲା। ତ ସେଇଟାକୁ ଭଲସେ କଷିଲେ ଆପଣମାନଙ୍କ ତରକାରୀ ପୁରା ଟେଷ୍ଟ ଆସିବ। ଦେଖନ୍ତୁ, ମୁଁ ଘରୋଇ ମସଲାରେ ହିଁ କିଛି ବନେଇଛି, ଏକ୍ସଟ୍ରା ମସଲା ମୁଁ କିଛି ବି ଦେଇନି। ଆପଣମାନେ ଚାହିଁଲେ ଚିକେନ୍ ମସଲା କିଛି ଆଡ଼୍ କରିପାରିବେ, ଯଦି ଆପଣଙ୍କୁ ଭଲ ଲାଗେ। ତା ଦେହରେ ବି ଟେଷ୍ଟଟା ବହୁତ ହି ବଢ଼ିଆ ଆସିବ। ଆଉ ଆପଣମାନେ ଯାହାକୁ ମାନେ ବହୁତ ଲୋକଙ୍କୁ ପସନ୍ଦ ନୁହଁ, ଏଥିପାଇଁ ମୁଁ ଏଇଟା କହୁଛି କି ମାନେ ବହୁତ ଲୋକଙ୍କୁ ଚିକେନ୍ ମସଲା, ଇଆଡ଼ୁ ସିଆଡ଼ୁ ମସଲା ପସନ୍ଦ ନୁହଁ। ବାସ୍, ମୁଁ ଖାଲି ନର୍ମାଲ୍ ମସଲାରେ ହିଁ ବନେଇଛି। ଆଉ ଦେଖନ୍ତୁ, ତା'ର କଲର୍ଟା ବହୁତ ହି ମାନେ ପୁରା ପ୍ରିଟି ଆସିଛି, ପୁରା ସୁପର୍ କଲର୍ ଦେଖାଯାଉଛି। ମୁଁ ବେଶୀ କିଛି ବି ମସଲା ଆଡ଼୍ କରିନି। ଆପଣମାନେ ଚାହିଁଲେ ଏମିତି ଥରେ ବନେଇକି ଦେଖନ୍ତୁ ଆଉ କେତେ ଟେଷ୍ଟି ଲାଗିବ, ସେଇଟା ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ କେଉଁଠି ଦେଖୁଛନ୍ତି, ମୁଁ ବି ସେଇଟା ଜାଣିବାକୁ ଚାହିଁବି ଯେ ଆପଣମାନେ କେଉଁ ଡିଷ୍ଟ୍ରିକ୍ଟ, ମାନେ କେଉଁ ଡିଷ୍ଟ୍ରିକ୍ଟରୁ, ଆମ ଓଡ଼ିଶାର କେଉଁ ଗାଁରୁ, କେଉଁ ଡିଷ୍ଟ୍ରିକ୍ଟରୁ କହୁଛନ୍ତି, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଏମିତି କଷିବେ, ଆଉ ଭଲସେ କଷି ହେଇଗଲା ପରେ ଯାଇକି ଆପଣମାନେ ପାଣି ଦେବେ। ଘୋଡ଼େଇ ଘୋଡ଼େଇକା କଷିବେ। ଆଉ ବେଶୀ ଲଙ୍ଗ୍ ଭିଡ଼ିଓ ହେଇଯିବ ବୋଲି ସେଥିପାଇଁକା ମୁଁ ଟିକେ ସ୍କିପ୍ କରି କରିକା ଦେଖେଇଛି, କାହିଁକିନା ଟିକେ ଲଙ୍ଗ୍ ହେଇଯିବ ଭିଡ଼ିଓଟା। ତ ଆପଣମାନେ କଷି ହେଇଗଲା ପରେ ଭଲସେ ତ ପାଣି ଆପଣମାନେ ଆପଣମାନଙ୍କ ହିସାବରେ ଦେଇପାରିବେ। ଏଇଠି ମୋର ତରକାରୀରେ ମୁଁ ଯେତିକି ବି ପାଣି ଦେଇଥିଲି ଆଉ ମୋର ଯେତିକି ବି ତରକାରୀରେ ପାଣି ରହିବା ଦରକାର, ମୋର ସେତିକି ହେଇଯାଇଛି। ଆଉ ଏଇଠି ମୁଁ ଗ୍ୟାସ୍ଟାକୁ ବନ୍ଦ କରି ନେଇଛି। ଆଉ ଦେଖନ୍ତୁ କେତେ ଡିଲିସିୟସ୍ ମାନେ କଲର୍ ଅଛି ଆଉ ବହୁତ ହି ଟେଷ୍ଟି ଲାଗୁଥିଲା। ଆପଣମାନେ ଟ୍ରାଏ ନିଶ୍ଚୟ କରନ୍ତୁ। କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହିଲି, ଜୟ ଜଗନ୍ନାଥ।